ଶାହାଙ୍କ ଆଳୁ ଟକ୍କର, ମମତାଙ୍କ ପଶ୍ଚିମବଙ୍ଗ ସହ ଦେଲେ ଟକ୍କର, ନବୀନଙ୍କ ଚିଠି ରାଜନୀତି ଉପରେ ପକାଇଲେ ପାଣି, ୟୁପି ପରେ ପଞ୍ଜାବରୁ ଆଣିବା କହି ଘାଟାରେ ପକାଇଲେ ବଙ୍ଗ ବେପାରୀଙ୍କୁ, ବଙ୍ଗ ବେପାରୀଙ୍କ ଅଣ୍ଟା ଭାଙ୍ଗିବ, କମ୍ ଟଙ୍କାରେ ଓଡ଼ିଶାକୁ ଆଳୁ ଯୋଗାଇବା ହେବ ବାଧ୍ୟବାଧକତା, ମମତା ପୁଣି ଆଳୁ ରୋକିବେ ନା ଚାପରେ ଛାଡ଼ିବେ, ମମତାଙ୍କ ବ୍ଲାକମେଲ ଚଳିବ ନାହିଁ, ଆଳୁ ଦେବାକୁ ବ୍ଲାକମେଲ କରୁଥିବା ମମତାଙ୍କୁ ଜବାବ ଦେବାକୁ ୟୁପି ପରେ ପଞ୍ଜାବରୁ ଆଳୁ ଆଣିବାକୁ ଯୋଜନା କରିଛନ୍ତି ଓଡ଼ିଶା ସରକାର। ତେବେ ଉତ୍ତରପ୍ରଦେଶର ଆଳୁର ମାନକୁ ନେଇ ଉଠିଥିବା ସନ୍ଦେହକୁ ବି ଦୂର କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି ୟୁପିରୁ ଆସୁଥିବା ଆଳୁ ମାନ ବେଶ ଭଲ, ଓଡ଼ିଶା ବଜାରରେ ଏବେ ୟୁପିର ଆଳୁ ବିକ୍ରି ହେଉଥିବା ବେଳେ ଆବଶ୍ୟକତାକୁ ଦେଖି ପଞ୍ଜାବରୁ ଆଳୁ ଆସିବ। ଭୁଲ କଥା, ୟୁପିର ଆଳୁ ଜମା ପଚୁନି, ଆସିକିରି ବିକ୍ରି ହେଲାଣି, ଆଜି ମଧ୍ୟ ଅନେକ ଟ୍ରକ୍ ଅନଲୋଡ୍ ହେଉଛି। ୟୁପିର ଆଳୁଟା କ୍ୱାଲିଟି ତାଠୁ ବହୁତ ବଢ଼ିଆ, ୱେଷ୍ଟବେଙ୍ଗଲ ଅପେକ୍ଷା ୟୁପିର ଆଳୁଟା ବହୁତ ଭଲ କ୍ୱାଲିଟି, ବୁଝିପାରିଲେ? ରେଟ୍ଟା ବହୁତ ବାକି ନାହିଁ, 4-8 କିମ୍ବା ମ୍ୟାକ୍ସିମମ୍ ଟଙ୍କାଟର ଅଧିକା ଖାଲି ଟ୍ରାନ୍ସପୋର୍ଟେସନ୍ଟା, ନହେଲେ ୟୁପିର ଆଳୁଟା ଭଲ। ଆମେ କଥା ହେଉଛି କ'ଣ, ୱେଷ୍ଟବେଙ୍ଗଲର ବ୍ଲାକମେଲିଂର ଶିକାର ନ ହେଇକି ଆମର ସ୍ୱାଭିମାନ ବି ଗୋଟେ ଅଛି, ଆମେ ସେଥିପାଇଁ ଉତ୍ତରପ୍ରଦେଶକୁ ମୁଭ୍ କରିଛୁ। ଆବଶ୍ୟକ କଲେ ପଞ୍ଜାବରୁ ମଧ୍ୟ ଆଳୁ ଆସିପାରେ, ଆମେ ସ୍ୱତନ୍ତ୍ର ଅଛୁ, ଆମେ ପଇସା ଦେବୁ, ଯେଉଁଠୁ ଭଲ ଆଳୁ ମିଳିବ ଆମେ କିଣିବୁ, ଏଥିରେ କିଛି ଅସୁବିଧା ନାହିଁ। ଆଳୁ ଯୋଗାଣ ନେଇ ମମତା କରୁଛନ୍ତି ବ୍ଲାକମେଲ, ବଙ୍ଗ ପୋଲିସ ଓଡ଼ିଶା ବ୍ୟବସାୟୀଙ୍କୁ ଆଳୁ ଗାଡ଼ି ଛାଡ଼ିବାକୁ ହେଲେ 40-50 ହଜାର ଟଙ୍କା ଲାଞ୍ଚ ମାଗୁଛନ୍ତି, ନହେଲେ ମାଡ଼ ମାରୁଛନ୍ତି। ତେବେ ମମତାଙ୍କୁ ଜବାବ ଦେବାକୁ ଯାଇ ଓଡ଼ିଶା ସରକାର ୟୁପି ପରେ ପଞ୍ଜାବରୁ ଆଳୁ ଆଣିବା ଯୋଜନା କରିଥିବାରୁ ବଙ୍ଗ ବେପାରୀ ଘାଟାରେ ପଡ଼ିବା ଜଳ ଜଳ ହୋଇ ଦିଶୁଛି। ଓଡ଼ିଶାକୁ ଆସିବାକୁ ଥିବା ଆଳୁ ନ ଆସିଲେ ମମତାଙ୍କୁ ତାଙ୍କରି ଭାଷାରେ ଜବାବ ଦେବେ ମୋହନ। ଓଡ଼ିଶା ବ୍ୟବସାୟୀ ବି ବଙ୍ଗ ବ୍ୟବସାୟୀଙ୍କ ମନମାନି ଓ ଜୁଲମ ବିରୋଧରେ ଏକାଠି ହେବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ସମସ୍ତ ବ୍ୟବସାୟୀଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ଯେହେତୁ ୱେଷ୍ଟବେଙ୍ଗଲର ବିହେଭିଅର ଆମ ପାଇଁ ଠିକ୍ ବିହେଭିଅର ନାହିଁ, ଠିକ୍ ଆମକୁ ସେମାନେ ଠିକ୍ ବିହେଭ୍ କରୁନାହାନ୍ତି, ଅଗଣତାନ୍ତ୍ରିକ ଭାକରେ ସେମାନେ ବ୍ୟବହାର ଦେଖାଉଛନ୍ତି, ଯେଉଁଟାକି ଆମର ଓଡ଼ିଆ ଅସ୍ମିତା ଓଡ଼ିଆ ସ୍ୱାଭିମାନକୁ ନିଶ୍ଚିତ ଭାବେ ବାଧା ପହଞ୍ଚୁଛି। ତେଣୁ ଏ କ୍ଷେତ୍ରରେ ମୁଁ ଓଡ଼ିଶାର ଖାଉଟିଙ୍କି ନିବେଦନ କରିବି, ସେମାନେ ମଧ୍ୟ ଅତି ଧୈର୍ଯ୍ୟ ସହିତ 50 ପଇସା ଟଙ୍କା ଯଦି ସ୍ଥଳ ବିଷୟରେ ଅଧିକା ହେଉଛି ତାକୁ କିଣିବା ପାଇଁ ନିବେଦନ କରିବି, ଏବଂ ଓଡ଼ିଶାର ବେପାରୀଙ୍କୁ ନିବେଦନ କରିବି ୱେଷ୍ଟବେଙ୍ଗଲରୁ ନ ଆଣି ସେମାନେ ୟୁପିରୁ ଆଣନ୍ତୁ। ଆମେ କୌଣସି ଅଗଣତାନ୍ତ୍ରିକ ପଦକ୍ଷେପ ନେଇ ନ ନେଇକରି ଆମେ ଗଣତାନ୍ତ୍ରିକ ଉପାୟରେ ଆମେ ନିଶ୍ଚିତ ଭାବେ ୱେଷ୍ଟବେଙ୍ଗଲକୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ବଜାରରେ ଆଳୁର ଦର ଏବେ ସ୍ଥିର ଅଛି, ଖୁଚୁରା ବଜାରରେ ଆଳୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ହୋଲସେଲ ଦର 28 ଟଙ୍କା ରହିଛି, 9 ତାରିଖ ପର୍ଯ୍ୟନ୍ତ ଏହି ଦର ରହିବ ବୋଲି କହୁଛନ୍ତି ବ୍ୟବସାୟୀ। ଆଳୁ ସମସ୍ୟାଟା ଗୋଟେ ପ୍ରାୟୋଜିତ ସମସ୍ୟା, ମାନେ ଗୋଟେ କଥାରେ ଅଛି, ତାମାନେ ତୁମର ଡାହାଣୀ ହେଇ ଡରେଇବି ଆଉ ଗୁଣିଆ ହେଇ ଛଡ଼େଇବି, ଏ ସେଇଭଳିଆ ସ୍ଥିତି ହେଲା। ସମସ୍ୟା ହେଲେ ବିରୋଧୀ ଦଳ ସରକାରକୁ ଘେରନ୍ତି, ବିରୋଧୀ ଦଳ ସମସ୍ୟାର ସମାଧାନ କରିବା ପାଇଁ ସୃଷ୍ଟି ଲେଖନ୍ତି, ଏଇଟା ପ୍ରଥମ ଘଟଣା ହେଲା। ଓଡ଼ିଶାର ଯେଉଁ ଆମ ଜନସାଧାରଣ ଅଛନ୍ତି ସମସ୍ତଙ୍କ ପାଇଁ, 4.5 କୋଟି ଜନସାଧାରଣଙ୍କ ପାଇଁ ମୋହନ ସରକାର ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରୁଛନ୍ତି। ଯାହା ମୁଁ ଏବେ କଥାବାର୍ତ୍ତା ହେଉଥିଲି, 9 ତାରିଖ ଯାଏଁ ତାଙ୍କର ରହିବ ଷ୍ଟ୍ରାଇକ୍ଟା, ମାନେ ବେଙ୍ଗଲ ବର୍ଡରରୁ ଗୋଟେ ଗାଡ଼ି ଛାଡ଼ିବେନି। ଯେ ଲୁଚି ଛପି ଆସିଲେ, ଯେମିତି ଆମର ବାଲେଶ୍ୱର ପଟେ ନ ଆସି ବାରିପଦା ପଟେ ଆସିଲା, ବାରିପଦା ଗେଟ୍କୁ ସିଜ୍ କରିଦେଲେ, ବାଲେଶ୍ୱର ଗେଟ୍କୁ ସିଜ୍ କରିଦେଲେ। ରାଜ୍ୟରେ ବାର୍ଷିକ 13.25 ଲକ୍ଷ ଟନ୍ ଆଳୁ ଆବଶ୍ୟକ, ହେଲେ ଉତ୍ପାଦନ ହେଉଛି ମାତ୍ର 3 ଲକ୍ଷ ଟନ୍। ତେଣୁ ଆଳୁ ପାଇଁ ଓଡ଼ିଶା ବର୍ଷ ସାରା ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। ଆଳୁ ଅଭାବ ଦୂର ପାଇଁ 2015-16 ଓଡ଼ିଶାରେ ଆରମ୍ଭ ହୋଇଥିଲା ପଟାଟୋ ମିଶନ। 3 ବର୍ଷ ଅର୍ଥାତ୍ 2017-18 ଆର୍ଥିକ ବର୍ଷ ଭିତରେ ବାର୍ଷିକ 11,25,000 ଟନ୍ ଆଳୁ ଅମଳ କରିବାର ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର, କିନ୍ତୁ ଲକ୍ଷ୍ୟ ହାସଲ ତ ଦୂରର କଥା, ବର୍ଷକୁ ବର୍ଷ ଆଳୁ ଚାଷ କମିବାରେ ଲାଗିଲା। ତା ପୂର୍ବରୁ ଉନ୍ନତ ଜ୍ଞାନକୌଶଳ ଆଣିବା ପାଇଁ ପେରୁ ଯାଇଥିଲେ ବିଶେଷଜ୍ଞ ଟିମ୍। ରାଜ୍ୟରେ 15,000 ହେକ୍ଟରରୁ 70,000 ହେକ୍ଟରରେ ଆଳୁ କରିବା ଯୋଜନା ଥିଲା,
2016 उन्नत मानर आलु बिहन पाई उत्कल ट्यूबर सह एमओयू करिथिले सरकार, तेबे आलु मिशन तो फेल हला। आलु रखिबा पाई शीतल भंडार भी कलेनी पूर्व सरकार। सीएज रिपोर्ट आलु मिशन वास्तवता आनीथिला सामनाकु। 2015-16 आलु मिशन पाई 50 कोटी मंजूर होइथिबा बेले खर्च होइथिला मात्र 24.05 कोटी टंका, अर्थात 50% अर्थ भी खर्च करि नथिले सरकार। सेहिपरि 2016-17 60 कोटी टंका बजेट्रे दिया जाइथिले भी मात्र 15 कोटी टंका कृषि निर्देशालय को दिया जाइथिला, जेउथिरु मात्र 2,60,00,000 टंका खर्च होइथिला। 2017-18 20 कोटी टंका बजेट्रे प्रावधान करा जाइथिबा बेले टंका टीए भी खर्च होइ पारि नथिला। बारीपदारु रंजन दासंक सह भुवनेश्वरु कविता स्वाई संतोष जनांक रिपोर्ट अर्गस न्यूज। सीमा तू प्लस टू परे कौन करिबू? बीएससी नर्सिंग। आउ तू? एमआरटी। तू? बीएससी ऑप्टोमेट्री। तू कौन करिबू? बीएससी इन मेडिकल लैबोरेटरी टेक्नोलॉजी। रिया तू? बीएससी इन ईएमटी। तू? बीएससी इन एनेस्थेसिया टेक्नोलॉजी। आउ तू? बीएससी इन ऑपरेशन थिएटर टेक्नोलॉजी। अच्छा रोजी तू कौन पढ़िबू? मु तो बीपीटी पढ़िबी। अच्छा मैं कोठी पढ़िबा? साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़िबा ओ सभी को स्वास्थ्य सेवा जगाई दो। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।